ବିଷୟରେ ଟିକେ ଆଲୋଚନା କରିବା କାରଣ ଏଇ ଅଳଙ୍କାର ଇତ୍ୟାଦି ସେଇଥିରେ ଯାଉଛି ତ ଦେଖ ମୁଁ ତମକୁ ଗୋଟେ ମାନେ ଗୋଟେ ଫିଲିମ ଗୀତ କହୁଛି ଦେଖ ଫିଲିମ ଗୀତ ମାନେ ଯୋଉଟା ତମେ ସବୁ ଜାଣିଛ ଦେଖ ଏଇସବୁ ଏଇ ଯୋଉ ଗୋଟେ ଫିଲିମ ଅଛି ତମର ସେଥିରେ ଗୋଟେ ଗୀତ ଅଛି କହୁଛି କହୁଛି ଦେଖ ଅଛି ଏଇଭଳିଆ ପିଲୁ ତେରେ ମିଲେ ମିଲେ ନେନୋ ସେ ସ୍ୱପ୍ନ ପିଲୁ ତେରେ ଗିଲେ ଗିଲେ ହୋଠ କି ସର୍ଗମ ପିଲୁ ତେରି ଧିମି ଧିମି ଲେହର କି ଛମ ଛମ ପିଲୁ ତେରି ସାନ୍ଧି ସାନ୍ଧି ସାସକ ହରଦମ ପିଲୁ ତେରେ ମେ ଧୀରେ ଧୀରେ ଜଲନେ ଏ ଗମ ପିଲୁ ଇମ ଗୋରେ ଗୋରେ ହାତ ସେ ହରଦମ ଦେଖ ଏଇ ଯୋଉ ଶବ୍ଦ ଗୁଡାକ ନିଲେ ନିଲେ ଗିଲେ ଗିଲେ ଧିମି ଧିମି ସନ୍ଧି ସନ୍ଧି ଧୀରେ ଧୀରେ ଗୋରେ ଗୋରେ ଏଗୁଡାକୁ ସବୁ ମାନେ ଏଇ ଯୋଉ ଶବ୍ଦ ଗୁଡାକ ଆମେ ଦେଖୁଛେ ଏଇଗୁଡାକ ଦ୍ଵାରା କଣ ହଉଛି ଦେଖ ପିଲୁଟାକୁ ବାରମ୍ବାର ବାରମ୍ବାର କୁହାହଉଛି ୟାଦ୍ଵାରା ହଉଛି କଣ ନା ୟାଦ୍ଵାରା ଆମ କାନକୁ ଗୋଟେ ଜିନିଷ ଭଲ ଶୁଭୁଛି ଆଚ୍ଛା କହିଲ ଦେଖିଲା କି ଅଳଙ୍କାର ଭିତରେ ଯିବ ଯୋଉଟା କାନକୁ ଭଲ ଶୁଭିଲା କି ଅଳଙ୍କାର ଦେଖ ତମକୁ ଗୋଟେ ଆମର ଶାନ୍ତି ମନ୍ତ୍ର ଯୋଉ ଅଛି ଓମ୍ ଦେହ ଶାନ୍ତି ଶାନ୍ତି ହି ଅନ୍ତରିକ୍ଷମ ଶାନ୍ତି ହି ଆପଃ ଶାନ୍ତି ହି ପୃଥିବୀ ପୃଥିବୀ ଶାନ୍ତି ହି ଔଷଧ ଶାନ୍ତି ହି ବନସ୍ପତ ଶାନ୍ତି ହି ବିଶ୍ୱଦେବା ଶାନ୍ତି ହି ବ୍ରହ୍ମ ଶାନ୍ତି ହି ସର୍ବମ ଶାନ୍ତି ହି ଶାନ୍ତିରେବ ଶାନ୍ତି ହି ସାମା ଶାନ୍ତିରେ ଧି ଓମ୍ ଶାନ୍ତି ହି ଶାନ୍ତି ହି ଶାନ୍ତି ହି ତମେ ଏଇଟା ଦେଖ ଏଇଥିରେ କୋଉ ଶବ୍ଦଟା ବାରମ୍ବାର ଆଇଲା କୁହ ତ କାହିଁକି ଆସିଲା ତାହେଲେ କୁହ କାହିଁକି ଆସିଲା କୋଉ କୁହ ଭୁଲ କୁହ କାରଣ ଲେଖକ ଏଠି ଚାହୁଁଛନ୍ତି ଯେ ଶାନ୍ତିଟା ସର୍ବବ୍ୟାପୀ ହେଇଯାଉ ମାନେ ସବୁ ମାନେ ଜାଗାରେ ଶାନ୍ତି ସଞ୍ଚରିତ ହଉ ବିସ୍ତାରିତ ହଉ ପରିପ୍ଲାବିତ ହଉ ଆପ୍ଲୁତ ହଉ ମାନେ ଏଇ କଥା ସେ କହିବା ପାଇଁ ଚାହୁଁଛନ୍ତି ହେଲା ତ ଏଇ ଏଠି ଏଠି ବି ଏଟା ଏଟା କି ଅଳଙ୍କାର ଶବ୍ଦ ଅଳଙ୍କାର ଠିକ ତ ବୁଝିପାରୁ ହଁ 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 ଠିକ କହୁଛ ଶବ୍ଦ ଅଳଙ୍କାର କାରଣ ଇଏ ଇଏ କାନକୁ ସୁନ୍ଦର ଶୁଭୁଛି ସେଥିପାଇଁ ଇଏ ଶବ୍ଦ ଅଳଙ୍କାର ତାପରେ ଆମେ ଅର୍ଥ ଅଳଙ୍କାର ପରେ ଆମେ ଆଲୋଚନା କରିବା ଆଉ କିଛି କହିଦିଅ ତମର ଧର ଆମେ ଯଦି ନବା ସୀତାକାନ୍ତ ମହାପାତ୍ରଙ୍କ କବିତା ଦେଖିବ ମାଟିରୁ ଆକାଶ ଆକାଶରୁ ମାଟି ମାନେ ଏଇ ଟାଇମର ଦେଖ ଆଉ ଗୋଟେ ଦେଖ ଉଦାହରଣ କହିକି ମୁଁ ତାପରେ ପଳେଇଯିବି ପାଠ ପାଖକୁ ଯେ ଭାଗବତରେ ଦେଖ ଅଛି ଗୋବିନ୍ଦ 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 କଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ ସେ ବ୍ରଜନାରୀଙ୍କ ପୟରେ ମୋ ମନ ଥାଉ ନିରନ୍ତରେ ମୋ ମନ ନିରନ୍ତରେ ଥାଉ ହା କୃଷ୍ଣ ବୋଲି ଯିବ ହା କୃଷ୍ଣ ବୋଲି ଯାଉ ଯିବ ମୋତେ ଉଦ୍ଧର କଣ ରାଧାଙ୍କର ଧବ ସିଏ ସେଥିପାଇଁ ତ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ତ ଏଥିରେ ଦେଖ କଣ ହଉଛି ମାନେ ଏଥିରେ ଏଥିରେ କିନ୍ତୁ ଶବ୍ଦ ନାହିଁ ଏଠି କଣ ହଉଛି କହିଲ ବାକ୍ୟାଂଶଟା ବାରମ୍ବାର ଆସୁଛି ବାକ୍ୟାଂଶ ଏ ବାକ୍ୟାଂଶ ବାରମ୍ବାର ଆସିବା ଦ୍ଵାରା ତମ କାନକୁ ସୁନ୍ଦର ଶୁଭୁଛି ତେଣୁ ଏଇ ଟାଇପ୍ର ଯୋଉ ଅଳଙ୍କାରକୁ ଆମେ ଶବ୍ଦ ଅଳଙ୍କାରୀ ବୋଲି କହୁଛେ ତେଣୁ ଯୋଉ ଜିନିଷଟା ତମ କାନକୁ ସୁନ୍ଦର ଶୁଭିବ ଦେଟ୍ ଇଜ୍ କଲ୍ ଶବ୍ଦ ଅଳଙ୍କାର ଯୋଉ ଯୋଉ ଅଳଙ୍କାରଟା ତମ ମୁଣ୍ଡଟାକୁ ମାନେ କଣ କରିଦବ ଘାଣ୍ଟି ଦବ ବା ମୁଣ୍ଡଟା ମୁଣ୍ଡଟା ଭିତରେ କାନକାରଖାନା ସୃଷ୍ଟି କରିବ ସେଟା ହେଇଯିବ ଅର୍ଥ ଅଳଙ୍କାର ତେଣୁ ଅର୍ଥ ଅଳଙ୍କାର ପାଇଁ ତମେ କଣ କରିବ ନା ବ୍ରେନ୍ ଖଟେଇବ ବ୍ରେନ୍ ଖଟେଇକି ବୁଝିବ ଏଠି କଣ କୁହା ଶବ୍ଦ ଅଳଙ୍କାର ପାଇଁ କିଛି ଖଟେଇବା ଦରକାର ନାହିଁ ସେଟା ଅଟୋମେଟିକ ତମ କାନକୁ ସୁନ୍ଦର ଶୁଭିବ ତେଣୁ ଇଏ ହେଲା ତମର କଣ କହିଲ
ଶବ୍ଦାଳଙ୍କାର ଅର୍ଥାଳଙ୍କାର ସମ୍ପର୍କିତ ଜିନିଷ। ତାପରେ ଏବେ ମୁଁ ତମକୁ କହୁଛି ଯେ ଅଳଙ୍କାର ସମ୍ପ୍ରଦାୟର ଯୋଉ ପୃଷ୍ଠପୋଷକ ମୁଖ୍ୟ ପୃଷ୍ଠପୋଷକ ହେଉଛନ୍ତି ଆଚାର୍ଯ୍ୟ ଭାମହ ଉଦ୍ଭଟ ରୁଦ୍ରଟ ତାପରେ ଆସୁଛନ୍ତି। ସେମାନେ ବି ଭାମହଙ୍କ ପଥ ଅନୁସରଣ କରୁଛନ୍ତି ଏବଂ ଏମାନେ କହିଛନ୍ତି ଅଳଙ୍କାର ହେଉଛି କାବ୍ୟର ଆତ୍ମା। ହେଲା, କାବ୍ୟର ଆତ୍ମା ଅଳଙ୍କାର ମାନେ କହୁଛନ୍ତି କାବ୍ୟ ଆତ୍ମା ହେଉଛି ଅଳଙ୍କାର। ତ ଚନ୍ଦ୍ରାଲୋକ ଜୟଦେବ ଆଳଙ୍କାରିକ ଜୟଦେବ ଅଛନ୍ତି, ସେ ଚନ୍ଦ୍ରାଲୋକ ତାଙ୍କର ଗୋଟେ ଗ୍ରନ୍ଥ ଅଛି, ସେଠି ସେ କହୁଛନ୍ତି ଯେ ଉଷ୍ଣତା ବିହୀନ ଅଗ୍ନି ମାନେ ଉତ୍ତାପ ବିହୀନ ନିଆଁ ଯେମିତି ସମ୍ଭବ ନୁହେଁ, ଅଳଙ୍କାର ବିହୀନ କାବ୍ୟ ସେହିପରି ସମ୍ଭବ ନୁହେଁ। ତାହେଲେ କଣ କୁହାଗଲା କୁହ ତ, କୁହ କଣ କୁହାଗଲା? ମାନେ ମାନେ କାବ୍ୟରେ ବର୍ଣ୍ଣନା କରିବା ପାଇଁ ବା ସାଧାରଣ ଲେଖାଟିକୁ ଅସାଧାରଣ କରିବା ପାଇଁ ଅଳଙ୍କାର ନିହାତି ଜରୁରୀ। ଭେରି ଗୁଡ୍, ଆଉ ନିଆ କଥା କୁହ, ଉତ୍ତର ଟିକେ ରିପିଟ କରନ୍ତୁ, କଣ ଲାଇନଟା କହିଲେ? ଉତ୍ତାପ ବିହୀନ ଅଗ୍ନି ସାର, ଅଳଙ୍କାର କରାଯାଇପାରେ ନାହିଁ, ତ ଅଳଙ୍କାର କାବ୍ୟରେ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଅଳଙ୍କାର ପ୍ରଧାନ ଧର୍ମ। ଯେମିତିକି ଅଗ୍ନିରେ ଯେମିତି ଉତ୍ତାପ ରହିବା ହଉଛି କମ୍ପଲସରି, ଅନିବାର୍ଯ୍ୟ ଅନିବାର୍ଯ୍ୟ, ଠିକ ସେଇଭଳିଆ କାବ୍ୟରେ ଅଳଙ୍କାର ରହିବା କଣ ଅନିବାର୍ଯ୍ୟ, ଏଇ କଥା ତ କୁହାଯାଉଛି ଆପଣ। ଏବଂ କୁହାଯାଉଛି ଯେ ଅଳଙ୍କାରର ବ୍ୟାଖ୍ୟାଟା ଯୋଉ କରାଯାଉଛି, କୁହାଯାଉଛି ଅଳଙ୍କ୍ରିୟତେ ଅନେନ ଇତି ଅଳଙ୍କାର, ଅର୍ଥାତ ଯାହା ଦ୍ଵାରା ଅଳଙ୍କୃତ କରାଯାଏ ତାହା ହିଁ ଅଳଙ୍କାର। ସେ ଦେହର ଅଳଙ୍କାର ହେଇପାରେ ବା କାବ୍ୟର ଅଳଙ୍କାର ହେଇପାରେ, ପଦ୍ୟର ଅଳଙ୍କାର ହେଇପାରେ ବା ଗଦ୍ୟ ସାହିତ୍ୟର ଅଳଙ୍କାର ହେଇପାରେ, ବା ସେ ସଙ୍ଗୀତ ସାହିତ୍ୟର ଅଳଙ୍କାର ହେଇପାରେ, ବା ସେ ଚିତ୍ର ସାହିତ୍ୟର ଅଳଙ୍କାର ହେଇପାରେ, ବା ଯୋଉଠି ହଁ କଣ କହୁଛ, ହ୍ୟାଲୋ ହଁ। ତାପରେ ଆମେ ଯିବା, ଏଠି କୁହା ହଉଛି ଯେ କଣ ନା, ଆମେ ଜାଣିଲେ ଯେ ଶବ୍ଦ ଆଉ କଣ କଥା ହଉଛ, ହ୍ୟାଲୋ ମ୍ୟୁଟ କରିଦିଅ ମ୍ୟୁଟ କରିଦିଅ, ହଁ ଯେତେବେଳେ ଆମେ ମୁଁ ଯେତେବେଳେ କ୍ୱେଶ୍ଚନ ପଚାରିବି କଥା। ତାପରେ ଏଠି କୁହା ହଉଛି ଯେ କଣ ନା, ମାନେ ଶରୀରର ଯେମିତି ହାର ବା ବିଭିନ୍ନ ପ୍ରକାର ଗହଣା ଆମେ ପିନ୍ଧୁ, ପିନ୍ଧିକି ଆମର କଣ କରୁ ନା, ଆମେ ଆମ ଶରୀରର ସୌନ୍ଦର୍ଯ୍ୟଟାକୁ ବୃଦ୍ଧି କରୁ, ଠିକ ସେଇଭଳିଆ ଆମେ କଣ କରୁ ନା, କାବ୍ୟର ଯୋଉ ତାର ବିଶେଷତ୍ୱକୁ ବୃଦ୍ଧି କରିବା ପାଇଁ ଆମେ ଶବ୍ଦ ଆଉ ଅର୍ଥ ରୂପୀ ଅଳଙ୍କାରଟାକୁ ପ୍ରୟୋଗ କରୁ। ତେଣୁ ଇଏ ହଉଛି ଅଳଙ୍କାରର ବିଶେଷତ୍ଵ। ଏବେ ଆସିବା ଅଳଙ୍କାରର ବିକାଶ କେମିତି ହେଲା, ଟିକେ ଟିକେ ଠାରି ଦିଅ, ମୁଁ ଜଲ୍ଦି ଜଲ୍ଦି ପଢେଇ ଯାଉଛି, ଟିକେ ଟିକେ ଲେଖି ପକାଅ। ଅଳଙ୍କାରର ବିକାଶଟା ଏଇଭଳି ହେଲା ଯେ ଭରତ ମୁନିଙ୍କୁ ଯଦି ଆମେ ପ୍ରଥମେ ନବା, ସେ ଚାରିଟା ଅଳଙ୍କାରର କଥା କହିଛନ୍ତି, ଆଉ ଯଦି ଆମେ ଶେଷକୁ ନବା କୁପଣାୟାନନ୍ଦ, ସେ 125 ଅଳଙ୍କାରର କଥା କହିଛନ୍ତି। ତେଣୁ ଆମେ ପ୍ରଥମ ଯୋଉ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ଦେଖୁଛୁ ଚାରିଟା ଅଳଙ୍କାର ଅଛି, କଣ କଣ ନା, ଅନୁପ୍ରାସ, ଉପମା, ରୂପକ, ଦୀପକ, ଚାରିଟା ଏଇଟା ନାଟ୍ୟଶାସ୍ତ୍ରରେ ଅଛି, ଅନୁପ୍ରାସ, ଉପମା, ରୂପକ ଆଉ ଦୀପକ। ଏଥିରୁ କେବଳ ହଉଛି କହିଲ ଏଇଟା କୋଉଠି, ଏଇଟା ଏଥିରୁ କୋଉଟା ଶବ୍ଦ ଅଳଙ୍କାର କୁହ ତ, ମୋ ସହିତ କଥା ହୁଅ ଭଲ ଲାଗିବ। ତାହେଲେ ଶବ୍ଦ ଅଳଙ୍କାର ଏଠି କେବଳ ହଉଛି ଅନୁପ୍ରାସ, ହଁ ଆଉ ତିନୋଟି ହଉଛି ଅର୍ଥାଳଙ୍କାର। ତାହେଲେ ଭରତ ମୁନି କଣ କଲେ, କେତେଟା ଅଳଙ୍କାର କଥା କହିଲେ, ଚାରିଟା, ଠିକ। ଏବେ ଆସିବା ଦଣ୍ଡିଙ୍କ କାବ୍ୟାଦର୍ଶ, ଦଣ୍ଡିଙ୍କ କାବ୍ୟାଦର୍ଶରେ ଆମେ ଦେଖୁଛେ 35 ଅଳଙ୍କାର, 35 ଅଳଙ୍କାର ସାର ଦେଇଆ ନହେଲେ କାବ୍ୟାଦର୍ଶର ହେଲା। ଭାମହ ସିଏ 39 ଅଳଙ୍କାରର କଥା କହୁଛନ୍ତି, ଉଦ୍ଭଟ 40 କଥା କହୁଛନ୍ତି, ହେଲା କହିଦଉଛି, ଚିନ୍ତା କରନି ସାର। କିଏ 40 କହିଲେ? ଉଦ୍ଭଟ, ଉଦ୍ଭଟ ଆଳଙ୍କାରିକ ଉଦ୍ଭଟ, ଆଜ୍ଞା ସାର, ସେ 40। ବାମନ ହଉଛି 33, ହେଲା, ରୁଦ୍ରଟ ହଉଛନ୍ତି 52, ମମଟ ମରେ ମଟ ମମଟ ହଉଛି 68 ମାନେ 68। ତାପରେ ରୁଜ୍ୟକ, ରୁଜ୍ୟକ ରରେ ସବୁ ଅନ୍ତସ୍ଥ ଜରେ ଇଏ ଫଳା କ, ରୁଜ୍ୟକ ହଉଛନ୍ତି 81
মানে 81 টা জয়দেবঙ্কর হচ্ছে 100 টা এবং শেষরে অপেয় দীক্ষিত তাক না অপেয় অ পরে ইয়কলা অন্তস্থ মানে ইয় অপেয় দীক্ষিত সে কহুচন্তি 125 টা তাহলে তুমি জানিলো যে অলংকার প্রথমে আমি কতটা দেখিলে চারিটি লাস্টে কতটা দেখিলে 125 এবং তুমি গোটে জিনিস লক্ষ্য করলো গোটে জিনিস হ্যাঁ সচকান্ত গোটে জিনিস তুমি লক্ষ্য করলো না যে অনু এই যে অলংকারটা কিমতি সবুড়াকে দেখো আমি যে ক্রমটা কইলি না সেই ক্রমরে দেখো বড়ি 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 চলছে হ্যাঁ বড়ি বড়ি যাই কি 125 রে পৌঁছলা দেখো সবুড়াক আস্তে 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 বড়িছি হ্যাঁ তেনু ইয়ে হলা কথা তারপরে মু এবে তমকু টিকে কই দিয়ে সেই জিনিসটা কোচ র টিকে গোটে মিনিট স্যার আপনার যে ভরত মানে স্টার্ট অলংকার কথা কইলে তো অনুপ্রাস উপমা রূপক আর গুটি কোন কোনটা কইলি কইলো কোন কইছো রূপক দীপক দীপক কইছি আর গুটি দীপক দীপক অলংকার আচ্ছা ঠিক আছে সেটা মু যেটা জিনসরা সংকল্প কইয়া পাই আচ্ছা ঠিক আছে আমি চালিবা চো তাহলে আমি জানিলে যে আমি বর্তমান পড়িলে কোন না অলংকার কোন পড়িলে তারপরে পড়িলে কোন না অলংকার এটা কাহা কাহাকু কেন্দ্র করি থাকে সাউন্ড কু কেন্দ্র করি অলংকার থাকে আউ সেন্স কু কেন্দ্র করি অলংকার থাকে সাউন্ড মানে হলা শব্দ আউ ইয়ে সেন্স মানে হলা অর্থ তারপরে আমি জানিলে অলংকার কাহাকু কোয়া যায় আমি জানিলে যে যে অলংকৃত করে সে হচ্ছে অলংকার এবং তারপরে আমি জানিলে যে অলংকার দ্বারা কোন হুয়ে না অলংকার দ্বারা বহুত কিছু ঘটনা ঘটে মানে বহুত কিছু ঘটনা মানে গোটে কথা কু তুমি বঙ্কে কি কই পারিব বুললে কি কই পারিব আউ সে বল আউ তো মনি আমরা আমি কোড়া মনিষ আমি মনিষ ওড়া কহুচন্তি বিচিত্র জি সেমানে সিধা সিধা কোনসি গোটে কথা কু মানে তাকে ভাল লাগে সেমানে বঙ্কা তেড়া জিনিসটা কু ভাল পাঁচ তেমন সেই দৃষ্টিরু আমার যদি আমি আড়ম্বর কথা চিন্তা করিবা বা যদি আমি তার ফল কথা চিন্তা করিবা মানে কলাপক্ষ যেটা তুমি কহুছ বা যদি আমি রস কথা বি চিন্তা করিবা অলংকার দ্বারা রস নিষ্পত্তি বি হুয়ে জানিছ তুমি তো যদি তারপরে আমি যদি কহিবা যে অলংকার দ্বারা কোন হুয়ে না এটা গোটে বাক ভঙ্গি বৈচিত্র্য সম্পাদিত হুয়ে বাক ভঙ্গি বৈচিত্র্য মানে কথা কহিবার যে তার যে বৈচিত্র্য বা তার যে ভেরাইটি যেটা বিবিধতা ডাইভার্সিটি যেটা হ্যাঁ তারপরে কোন না শোভা বিধান করে অলংকারটা গোটে গোটে খালি পয়েন্ট কইযাচ্ছি শোভা বিধান করে আউ কাব্যের উৎকর্ষ সাধন করে হেলা আচ্ছা আউ কোন করে না সিয়ে রস নিষ্পত্তি করে তো কইলি আউ সে কোন করে না শব্দ আর অর্থর সৌষ্ঠব সৌষ্ঠব মানে হচ্ছে সুন্দরতা অলংকার দ্বারা হুয়ে এবং অলংকার দ্বারা ভাব প্রকাশ চমৎকারিতা মধ্যে বৃদ্ধি পায় ভাব প্রকাশনগত চমৎকারিতা হ্যাঁ এটা বি হুয়ে তারপরে কাব্যর রমণীয় অর্থ তথা রমণীয় বিন্যাস পাই আঙ্গিক বিন্যাস পাই অলংকার সহায়ক হুয়ে ইয়ে বি গোটে জিনিস আউ কাব্যের অলংকারটা হচ্ছে ভাব আউ ভাষার ভূষণ তেমন ভাষা ক্ষেত্রে আমি গোটে তো আমি তো আমি সব রিসর্চ মানে কর কমছ তোমাদের গোটে ভাব পক্ষ গোটে কলা পক্ষ কর তেমন সে কলা পক্ষটা হচ্ছে ভাষা ভাব পক্ষটা হচ্ছে তার থিম হ্যাঁ বক্তব্য বা তাকে আমি কুছে কন্টেন্ট আউ কম হ্যাঁ এই কথা আমি কুছে তো বর্তমান কথা হল যে অলংকারটা নিহাতি জরুরি তার মানে আমি জানিলে যে অলংকার বিনা গোটে কাব্য তা কাব্য পদবাচ্য নুহে তো সেথিপাই অলংকারটা নিহাতি জরুরি কাব্যরে এই কথা আমি আলোচনা করলি তারপরে অলংকার বিভিন্ন প্রকার অছি আমি বর্তমানে আসিযা সিদ্ধাসলখ কোটি না শব্দালঙ্কার অর্থালঙ্কার পাখ আসছা তুমি সব জানিছ মোর কিছু কয়া বিশেষ দরকার নাই যে শব্দালঙ্কারটা কোন হুয়ে শব্দালঙ্কার
ଯେତେବେଳେ ଆମେ ଶବ୍ଦ ଅଳଙ୍କାର କଥା ଆଲୋଚନା କରୁ ସେତେବେଳେ ଆମେ କହୁ ଯେ ଯୋଉ ଅଳଙ୍କାରଟା ଶବ୍ଦ ସୌନ୍ଦର୍ଯ୍ୟ ବିଧାୟକ ବା ଶବ୍ଦ ସ୍ତରରେ ଯୋଉ ଅଳଙ୍କାରଟା ସୌନ୍ଦର୍ଯ୍ୟ ବିଧାନ କରୁଛି ସେଟାକୁ ଆମେ କହୁଛେ ଶବ୍ଦ ଅଳଙ୍କାର ଏବଂ ସେଟା ଧ୍ୱନି ସହିତ ବା ଶବ୍ଦ ସହିତ ଜଡିତ ବା ସାଉଣ୍ଡ ସହିତ ଜଡିତ ଆଉ ଯୋଉଟା ଆମେ କହୁଛେ ଯେ ଅର୍ଥସ୍ତରୀୟ ଚମତ୍କାରିତା ଯିଏ ସମ୍ପାଦିତ କରୁଛି ତାକୁ ଆମେ ଅର୍ଥ ଅଳଙ୍କାର କହୁଛେ ସେଇଟା ହଉଛି ସେନ୍ସ ବା ଅର୍ଥ ସହିତ ଜଡିତ ସେନ୍ସ କହିସାରିଛି ଏଟା ଆଉ କହିବା କିଛି ଦରକାର ନାହିଁ ବର୍ତ୍ତମାନ କଥା ହେଲା ଯେ ଏଇ ଯୋଉ ଶବ୍ଦ ଅଳଙ୍କାର କଥାଟା ଆମେ ପଢିବା ତ ଶବ୍ଦ ଅଳଙ୍କାର କାହାକୁ କହିବା ଏଇ ଜିନିଷଟା ଆମେ ଜାଣିଲେ ଯେ ଶବ୍ଦ ସ୍ତରୀୟ ସୌନ୍ଦର୍ଯ୍ୟ ବିଧାନ ଯୋଉଠି ହଉଛି ଶବ୍ଦ ଅଳଙ୍କାର ଏଇ ଶବ୍ଦ ଅଳଙ୍କାରରେ ବିଭିନ୍ନ ଯୋଉ ତିନିଟା ଅଳଙ୍କାର ଅଛି ଗୋଟେ ହଉଛି ତମର ଅନୁପ୍ରାସ ଆଉ ଗୋଟେ ହଉଛି ଯମକ ଆଉ ଗୋଟେ ହଉଛି ଶେଷ ତମେ ସବୁ ଜାଣିଛ ଏଗୁଡାକ ବର୍ତ୍ତମାନ ଜାଣିବା ଯେ ଆମେ ଅନୁପ୍ରାସ କଣ ହ୍ୱାଟ ଇଜ୍ କଲ୍ଡ ଅନୁପ୍ରାସ ତାକୁ ଇଂଲିଶରେ କୁହାଯାଉଛି ଆଲିଟେରେସନ ଆଲିଟେରେସନ ଏ ଏଲ୍ ଏଲ୍ ଆଇ ଟିଇଆର୍ ଏ ଆଲିଟେ ଟିଆଇଓଏନ୍ ଆଲିଟେରେସନ ଆଲିଟେରେସନ କଣ ନା ଆଲିଟେରେସନ ହଉଛି ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ଭାବରେ ହେଉ ବା ବିଯୁକ୍ତ ଭାବରେ ହେଉ ପୁନଃ ପୁନଃ ଯଦି ଧ୍ୱନିତ ହେଲା ଆଉ ଥରେ କହିଦେଉଛି ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ଭାବରେ ହେଉ ମାନେ ମିଶିକି ହେଉ ବା ଛାଡ଼ି ଛାଡ଼ିକି ହେଉ ବା ବିଯୁକ୍ତ ଭାବେ ହେଉ ଯଦି ବାରମ୍ବାର ବାରମ୍ବାର ଧ୍ୱନିତ ହେଲା ଆମେ ତାକୁ ହିଁ କହିବା ଅନୁପ୍ରାସ ବୁଝିଲ ମୋ କଥାଟା ନା ବୁଝିପାରିଲନି ନା ଆଉ ଥରେ କହିବି ହଉ ପଦ ବା ବାକ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ଭାବରେ ହେଉ ବା ବିଯୁକ୍ତ ଭାବରେ ହେଉ ପୁନଃ ପୁନଃ ଧ୍ୱନିତ ହେଲେ ବା ଆବୃତ୍ତି ହେଲେ ଆମେ ତାକୁ କହିବା ଇଏ ହେଉଛି ଅନୁପ୍ରାସ ଅଳଙ୍କାର ହେଲା ତାହେଲେ ଆମେ ଜାଣିଲେ ଏଟା ମାନେ ତାକୁ ଆହୁରି କହିପାରିବା ଯେ ବ୍ୟଞ୍ଜନ ବର୍ଣ୍ଣର ସମତା ଥିଲେ ତାକୁ ଆମେ କହିବା ଅନୁପ୍ରାସ ଅଳଙ୍କାର ବ୍ୟଞ୍ଜନ ବର୍ଣ୍ଣ ସମତା ମାନେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବାରମ୍ବାର ରିପିଟ୍ ହଉଥିବ ମାନେ ରିପିଟିସନ୍ ଅଫ୍ କନ୍ସୋନାନ୍ସ ତେଣୁ ୟାକୁ ଆମେ କହୁଛେ ଅନୁପ୍ରାସ ଆଚ୍ଛା ଶୁଣ ମାନେ ଅନୁପ୍ରାସଟା ଖାଲି ଯେ ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ହବ ସେୟା ନାହିଁ ଇଏ ସ୍ୱରବର୍ଣ୍ଣକୁ ନେଇକି ଅନୁପ୍ରାସ ଅଛି ସ୍ୱରବର୍ଣ୍ଣକୁ ଯୋଉ ନେଇକି ଅନୁପ୍ରାସଟା ତାକୁ କୁହାଯାଉଛି ଆସୋନାନ୍ସ ଇଂଲିଶରେ କୁହାଯାଉଛି ଆସୋନାନ୍ସ ମାନେ ସ୍ୱରବର୍ଣ୍ଣ ଭିତ୍ତିକ ଅନୁପ୍ରାସ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଭିତ୍ତିକ ଅନୁପ୍ରାସ ଆମେ ବ୍ୟଞ୍ଜନ ବର୍ଣ୍ଣ ଭିତ୍ତିକ ଅନୁପ୍ରାସଟା ବର୍ତ୍ତମାନ ପଢୁଛେ ହେଲା କି ତ ଆସୋନାନ୍ସ କନ୍ସୋନାନ୍ସ ଦିଟା ଜିନିଷ ଇଂଲିଶରେ ଅଛି ଆସୋନାନ୍ସ କନ୍ସୋନାନ୍ସ ଆସୋନାନ୍ସ ହଉଛି ତମର ସ୍ୱରବର୍ଣ୍ଣକୁ ନେଇକି ଯୋଉଟା କନ୍ସୋନାନ୍ସ ହଉଛି ବ୍ୟଞ୍ଜନ ବର୍ଣ୍ଣ ତ ଆଲିଟେରେସନ କୁହାଯାଉଛି ଆଲିଟେରେସନ ସେତେବେଳେ ଘଟିବ ବା ସେତେବେଳେ ସୃଷ୍ଟି ହବ ଯେତେବେଳେ ଟୁ ଅର୍ ମୋର୍ ସିଲେବୁଲ୍ସ ଇନ୍ କ୍ଲୋଜ୍ ପ୍ରକ୍ସିମିଟି କମେନ୍ସ ୱିଥ୍ ଦ ସେମ୍ କନ୍ସୋନାଣ୍ଟ ଏଟା ସ୍ମିଥ୍ କହିଛନ୍ତି ସ୍ମିଥ୍ ବୋଲି ଜଣେ ଆଲଙ୍କାରିକ ଅଛନ୍ତି ପାଶ୍ଚାତ୍ୟ ଦେଶରେ ସେ କହିଛନ୍ତି ଆଉ ଥରେ ମନେ ଶୁଣ କହୁଛି ଏଲିଟେରେସନ୍ ଅକର୍ସ ଅକର୍ସ ମାନେ ଘଟିବା ବା ନିଷ୍ପତ୍ତି ହବା ହ୍ୱେନ୍ ଟୁ ଅର୍ ମୋର୍ ସିଲେବୁଲ୍ସ ଇନ୍ କ୍ଲୋଜ୍ ପ୍ରକ୍ସିମିଟି କମେନ୍ସ ୱିଥ୍ ଦ ସେମ୍ କନ୍ସୋନାଣ୍ଟ ୟାର ମାନେ କ'ଣ ନା ସିଏ କହୁଛନ୍ତି ଯେ ଟୁ ଆର୍ ମୋର୍ ସିଲେବୁଲ୍ ସିଲେବୁଲ୍ ମାନେ କ'ଣ ରେ ଅକ୍ଷର ହଁ ସିଲେବୁଲ୍ ମାନେ ହେଲା ଅକ୍ଷର ଥ୍ୟାଙ୍କ ୟୁ ତ ସିଏ କହୁଛନ୍ତି ଯେ ଗୋଟିଏ ବା ଦୁଇଟି ବର୍ଣ୍ଣ ବା ଅକ୍ଷର ଯେତେବେଳେ କ୍ଲୋଜ୍ ହେଇକି ବାରମ୍ବାର ବାରମ୍ବାର କ'ଣ କରିବେ ନା ଉଚ୍ଚାରିତ ହେବେ
মানে সমান বর্ণ সেতবে আমি তাকে কহবা এলিটেরেসন যেমি উদাহরণ হচ্ছে উৎকল কমলা বিলাস দীপিকা মরাল মালিনী নীলাম চিলিকা এতে তুমি বুঝিপারছ যে কোউড়াক কৌ কৌ বর্ণ গুড়াক বারম্বার বারম্বার আবৃত্তি হচ্ছে যেমি ক আউল এটি হল পুনঃ পুনঃ আবৃত্তি তেমন মাউসার যাও বর্তমান হল যে অনুপ্রাস অলঙ্কার কত ভাগে বিভক্ত অনুপ্রাস অলঙ্কার হচ্ছে মুখ্যতঃ পাঁচ ভাগে বিভক্ত যেমি বৃত্তি অনুপ্রাস ছেকানুপ্রাস আদ্য অনুপ্রাস অনুপ্রাস সব অছি তো বর্তমান আমি জানিবা যে ছেকানুপ্রাস কোন ছেকানুপ্রাস আচ্ছা ছেকানুপ্রাস হচ্ছে ছেকানুপ্রাস বৃত্তি অনুপ্রাস শ্রুতি অনুপ্রাস লাটানুপ্রাস অন্ত্যানুপ্রাস এটি খালি জানো আর বেশি জানি কথা ছেকানুপ্রাস কোন হব না যেঠার অনেক স্বর অথবা অনেক ব্যঞ্জন বর্ণর একাধিক বার আবৃত্তি হয় মানে অনেক স্বর বা অনেক ব্যঞ্জন বর্ণর একাধিক বার আবৃত্তি হয় সেটার ছেকানুপ্রাস হুয়ে যেমনি দেখি লোক কালিকা কালিকা মালিকা আলি কালিকা কান্ত স্মরি রক্ষা কেমন্ত করি করিবা মত করি গতি কি এমন্ত বিচারি সে সহচরী কোটো কেউ কাব্যর এটা অংশ লাবণ্যবতী ঠিক কৌছ তো এটি দেখ ল আর ক কোণ হয়েছি না পর্যায়ক্রমে উচ্চারিত হয়েছি তেমন এটা আমি ছেকানুপ্রাস কহিলে ছেকা ছেকা হয়ে আসলা মানে গ্রুপ গ্রুপ হয়েকি পেচ পেচ হয়ে আসবে তাহলে আমার গলা ছেকানুপ্রাস গলা এবার বৃত্তি অনুপ্রাস আসবে বৃত্তি অনুপ্রাস কোন হব না সেটি হব কোন না যেঠার গোটিয়ে যেঠার গোটিয়ে বর্ণ বা অনেক বর্ণর বহুবার আবৃত্তি হয়ে বা তাকে কুহা যাচ্ছি গোটিয়ে ব্যঞ্জন বর্ণর থরে এবং বহু ব্যঞ্জন বর্ণর পর্যায়ক্রমে যদি আবৃত্তি হব বা ক্রম ন রহিকি যদি বারম্বার আবৃত্তি হল তাহলে বৃত্তি অনুপ্রাস অলঙ্কার হুয়ে তোমাকে গত থর পড়াউলি সন্ধি আ তদ্ধিত কৃদন্ত সেই কথা কইলে আজ সেই কথা কুচি এই এগুলা সংস্কৃত জিনিস তেমন তোমাকে অসুবিধা হচ্ছে বুঝিয়া এ ছেক শব্দর অর্থ তুমি জানি বৃত্তীয় শব্দর অর্থ তুমি জানি বা তোমার লাটানুপ্রাসর অর্থ তুমি জানি তেমন তেমন শ্রুতি অনুপ্রাস শ্রুতিটা জানিছ শ্রুতি মানে কান তো তেমন এইসব জিনিস টিকিয়ে প্রবলেম হচ্ছে এবং তুমি এমনি বারম্বার পড়লে এগুলা হয়েছ কিছু অসুবিধা নাই তাহলে কোণ হল না আমি বর্তমান পড়ুছে বৃত্তি অনুপ্রাস এটি বৃত্তি অনুপ্রাসে কুহগাল গোটিয়ে ব্যঞ্জন বর্ণর থরে এবং বহু ব্যঞ্জন বর্ণর পর্যায়ক্রমে এবং ক্রম ন রহিকি মধ্যে বারম্বার আবৃত্তি হলে বৃত্তি অনুপ্রাস হুয়ে তিনটা কন্ডিশন ইয়ার অছি কোণ না গোটিয়ে ব্যঞ্জন বর্ণ থরে হইপারে বহু ব্যঞ্জন বর্ণর পর্যায়ক্রমে হইপারে আউ ক্রম ন রহিকি বি বারম্বার হইপারে তেমন হলে যাকে আমি তাকে বৃত্তি অনুপ্রাস কহিলি তেমন এটি তোমার উদাহরণ হচ্ছে যে মকুলে চালি চরণ করিবু মা বিচরণ তপস্বিনী ব্যপদেশে বিতরণ অমর কান্তি তালভি বন পাদপ রাজি হই তপদপ হল তালভি বন পাদপ রাজি হই তপদপ বহিবে অমর দর্প বিহিবে শান্তি পল্লবে পাটল শ্যামল রুচির রুচি বহিব চির নির্মল হল এটা তপস্বিনী আসছে এটি কোণ হচ্ছে না এখানে প্রথম আর দ্বিতীয় পাদরে দেখ ক চ র দ প এই ব্যঞ্জন মানকর বহুবার আবৃত্তি হয়েছে তৃতীয় পাদরে পটা কোণ হয়েছি থরে মাত্র আবৃত্তি হয়েছে চতুর্থ পাদরে কোণ হয়েছি না রুচি আর চির এ দুটা ক্রম ন থাই কি র আউ চর আবৃত্তি হয়েছে সেথিপাই এটা হলা বৃত্তি অনুপ্রাস অলঙ্কার তারপর আসবা কোঠি কি না তারপর যেটা সেটা সহজ শ্রুতি অনুপ্রাস শ্রুতি অনুপ্রাস মানে হলা সিধা কথা হলা কানকু সুন্দর শুভিব মানে সে কৌছে যেঠি তাড়ুরু জাত বর্ণ বা ওঠরু জাত বর্ণ বা মূর্ধারু জাত বর্ণ বা দাঁতরু জাত বর্ণ মানকর উচ্চারণ স্থানরে একত্র উচ্চার্য মানে
ସେ ଧର ଅସ୍ତ୍ୟ ବର୍ଣ୍ଣ ଗୁଡାକ ବାରମ୍ବାର ବାରମ୍ବାର ଉଚ୍ଚାରଣ ହେବେ ବା ମୂର୍ଦ୍ଧନ୍ୟ ଧ୍ୱନି ଗୁଡାକ ବାରମ୍ବାର ବାରମ୍ବାର ଉଚ୍ଚାରିତ ହେବେ ଯୋଉଠି ହବ ସେଇଠି ତାକୁ ଆମେ କହିବା ଶ୍ରୁତି ଅନୁପ୍ରାସ କହିଲ ଶ୍ରୁତି ଅନୁପ୍ରାସ କାହା କୁହନ୍ତି ତାଲୁ ଦନ୍ତ କଣ୍ଠ ଓଷ୍ଠ ଇତ୍ୟାଦି ମଧ୍ୟରୁ ଯେକୌଣସି ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣର ପୁନରାବୃତ୍ତିକୁ ଶ୍ରୁତି ଅନୁପ୍ରାସ କୁହାଯାଏ ଆଚ୍ଛା ଏଇ ଯୋଉ ମାନେ ଦେଖ ମୁଁ ଗୋଟେ କହୁଛି କହିବ ତମେ ତାହେଲେ ତମେ ଜାଣିଲ ଯୋଉ ଆମର ଅଛି କଖ ଗଘ ୱଙ୍ଗ ଏଟା କୋଉ କୋଉ ବ୍ୟଞ୍ଜନ ବର୍ଣ୍ଣ କୋଉ ଗ୍ରୁପରେ ଗଲା କଖ ଗଘ ୱଙ୍ଗ ଆସିଛି ଆଉ ଥରେ କହୁଛି ଏଟା ଜାଣିଛ ତମେ ବହିରେ ସବୁ ଅଛି ଚିନ୍ତା ନାହିଁ ଦେଖ ପୁଷ୍ପ ପବି ପ୍ରଭା ପ୍ରଭ ଭ୍ରମ ଭାବେ ଭୁବି ଭୀମ ବାଷ୍ପ ଭବ ଭବେ ଭବ ଭାବି ଭାବି କୁହନ୍ତୁ ଏଟା କୋଉ ବର୍ଣ୍ଣ ଆସିଲା ବାରମ୍ବାର ବାରମ୍ବାର ବ୍ୟବହାର ହେଲାରୁ ୟାକୁ ଶ୍ରୁତି ଅନୁପ୍ରାସ ଆମେ କହୁଛେ ହେଲା ଏଟାର କାମ କଣ ହେଲା କହିଲ ଶ୍ରୁତି ଅନୁପ୍ରାସର ବୈଶିଷ୍ଟ୍ୟ କଣ ମାନେ ଏଟା କୋଉ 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 ତମର ଅଙ୍ଗଟାକୁ ବେଶୀ ମାନେ ତାକୁ ବେଶୀ ଲାଗିବ ଯେ ଆହା ବଢିଆ ଲାଗିଲା କୋଉଟା ଦାନ୍ତରେ ଉଚ୍ଚାରିତ ହବ କିନ୍ତୁ ଶୁଭିବ କାନକୁ ବା କଣ୍ଠରେ ଉଚ୍ଚାରିତ ହବ କିନ୍ତୁ ଶୁଭିବ କାନକୁ ମାନେ ଏମିତି ବହୁତ ଅଛି ତେଣୁ ଆଉ ସିଆଡ଼କୁ ଆମେ ଯିବାନି ରହିଲେ ସରିବନି ତାପରେ ଅନ୍ତିଆ ରୁପ୍ରାସକୁ ଆସିବା ଅନ୍ତ୍ୟାନୁପ୍ରାସ ହଉଛି ମାନେ ପଦର ବିଭିନ୍ନ ଚରଣ ଯୋଉ ଅଛି ତାର ଅନ୍ତ୍ୟ ବର୍ଣ୍ଣ ଏବଂ ଉପାନ୍ତ୍ୟ ବର୍ଣ୍ଣର ଯଦି ସମତା ରହିବା ଯେମିତି ଆମେ ଉତ୍କଳ କମଳା ବିଳାସ ଦୀର୍ଘା ମରାଣ ମାଳିନୀ ଲାଭ ଚିଲିକା ତ ଏଠି ଦୀର୍ଘିକାରେ ଇକା ରହିଲା ଆଉ ଚିଲିକାରେ ବି ଇକା ରହିଲା ଏଟା ଉପଦାମିଳନୀ ବି କହନ୍ତି ଜାଣିଛ ତାହେଲେ ଏଟା କଣ ହଉଛି ନା ପଦର ବିଭିନ୍ନ ଚରଣ ଅର୍ଥାତ ଧର ଉତ୍କଳ କମଳା ବିଳାସ ଦୀର୍ଘା ଏଟା ହେଲା ପ୍ରଥମ ପାଦଟା ତା ତଳକୁ ହଉଛି ମରାଣ ମାଳିନୀ ନୀଳାମ୍ବୁ ଚିଲିକା ଏଟା ହେଲା ଦ୍ୱିତୀୟ ପାଦ ଆଚ୍ଛା ଦ୍ୱିତୀୟ ପାଦର ଯୋଉ ଶେଷ ପଦ ଗୁଡାକ ଅଛି ଦୀର୍ଘିକା ଆଉ ଚିଲିକା ତାର ଯୋଉ ଅନ୍ତ୍ୟ ବର୍ଣ୍ଣ ମାନେ ଶେଷ ବର୍ଣ୍ଣ ଅର୍ଥାତ କାକା ଏବଂ ଉପାନ୍ତ୍ୟ ବର୍ଣ୍ଣ ଅର୍ଥାତ ଇ ଇ ଦୀର୍ଘିକାରେ ଯୋଉ ଘି ଅଛି ତାର ଇ ଅଛି ଆଉ ଚିଲିକାରେ ଯୋଉ ଲିଟା ଅଛି ସେଟା ବି ଇ ଅଛି ତେଣୁ ଇକା ଇକା ଏଇ ଇକା ଇକା କଣ ହେଇଛି ନା ସାମ୍ୟ ଅଛି କଣ ସାମ୍ୟ ଅଛି ନା ପ୍ରଥମ ଆଉ ଦ୍ୱିତୀୟ ଚରଣ ଶେଷରେ ଥିବା ବ୍ୟଞ୍ଜନ ବର୍ଣ୍ଣ କା ଆଉ ଉପାନ୍ତ୍ୟ ସ୍ୱରବର୍ଣ୍ଣ ଇର ସାମ୍ୟ ଅଛି ତେଣୁ ଅନ୍ତ୍ୟାନୁପ୍ରାସ ହେଲା ବୁଝିଲୁ ନା ବାସ ତାପରେ ଆମେ ଆସିବା ଆଉ ଗୋଟେ ଅନୁପ୍ରାସ ଲାଟାନୁପ୍ରାସ ଏଟା ଲାଟାନୁପ୍ରାସଟା ହଉଛି ଲାଟ ଦେଶର ଲୋକମାନେ ବ୍ୟବହାର କରୁଥିଲେ ଲାଟ ଦେଶର ଲୋକ ଲାଟାନୁପ୍ରାସ କଣ କହିଲ ନା ଏଇଟା ଗୋଟେ ପଦଗତ ଅନୁପ୍ରାସ ଗୋଟେ ପଦଗତ ପଦ ତା ମାନେ ହଉଛି ଯେଉଁଠାରେ ବାରମ୍ବାର ବ୍ୟବହୃତ ଶବ୍ଦ ଗୁଡିକ ଅର୍ଥଗତ ସମତା ରକ୍ଷା କରି ଭିନ୍ନ ଭିନ୍ନ ଅଭିପ୍ରାୟର ଦ୍ୟୋତକ ବା ସୂଚକ ହୁଅନ୍ତି ବୋଲିକି ମନେ ରଖ ମାନେ ସେମ୍ ୱାର୍ଡ ଥିବ କିନ୍ତୁ ଇଣ୍ଟେନସନ୍ ଭିନ୍ନ ଥିବ ଇଣ୍ଟେନସନ୍ ମାନେ କଣ ଅଭିପ୍ରାୟ ତମର ଆଲେଣ୍ଟେଡ ବୋଲି ଜଣେ ଅଛନ୍ତି ମାନେ ଫୋକ୍ଲୋରିଷ୍ଟ ସିଏ ଇଣ୍ଟେନସନ୍ ଆଉ ଏକ୍ସଟେନସନ୍ ବିଷୟରେ କହିଛନ୍ତି ଏକ୍ସଟେନସନ୍ ହଉଛି ଶବ୍ଦ ଗୁମ୍ଫନ ବା ଶବ୍ଦ ବିନ୍ୟାସକୁ ଏକ୍ସଟେନସନ୍ କହନ୍ତି ଇଣ୍ଟେନସନ୍ ହଉଛି କଣ ନା ତାର ଅଭିବ୍ୟକ୍ତି ବା ସରି ଅଭିପ୍ରାୟ
ତେଣୁ ଏଠି ଅଭିପ୍ରାୟଟା ଗୁରୁତ୍ୱପୂର୍ଣ୍ଣ, ଏକ୍ସଟେନସନଟା ସମାନ। ଦେଖ ମୁଁ ଗୋଟେ ଉଦାହରଣ ଦଉଛି, ଯେ ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁ। ତ ଏଠି ଖାଲି ଯୋଗ୍ୟ ଆଉ ଅଯୋଗ୍ୟରେ ଚେଞ୍ଜଟା ଅଛି, ଆଉ ସବୁଆଡେ ସମାନ। ତା ମାନେ ଏଠି କଣ ହେଲା ନା, ଧନ କାହିଁ ପାଇଁ ସଞ୍ଚୁଟା ଏଥିରେ ଅର୍ଥଗତ ସାମ୍ୟ ରହିଛି, କିନ୍ତୁ ତାତ୍ପର୍ଯ୍ୟ ଅଲଗା। କଣ ତାତ୍ପର୍ଯ୍ୟ ଅଲଗା ନା, ପୁଅ ଯଦି ଯୋଗ୍ୟ ହୁଏ ଧନ କାହିଁ ପାଇଁ ସଞ୍ଚୁର ଅର୍ଥ ହଉଛି ଯେ ପୁଅ ତ ଯୋଗ୍ୟ ହବ, ତୁ କାହିଁକି ଧନ ସଞ୍ଚୟ କରୁଛୁ, ଅର୍ଥାତ ପୁଅ ନିଶ୍ଚୟ ଧନ ସଞ୍ଚୟ କରିବ, ତେଣୁ ଧନ ସଞ୍ଚୟ କରିବା ଦରକାର ନାହିଁ। ଏ କଥା ସେକେଣ୍ଡରେ ଯୋଉ ଧନ କାହିଁ ପାଇଁ ସଞ୍ଚୁଟାରେ ଏଠି କଣ ହଉଛି ନା, ଏଠି କୁହା ହଉଛି ପୁଅ ଯଦି ଅଯୋଗ୍ୟ ହବ ତାହେଲେ ତୁ କାହିଁକି ଧନ ସଞ୍ଚୁଛୁ, ତୁ ଧନ ସଞ୍ଚିଲେ ସେ ଉଡେଇଦବ। ତେଣୁ ଗୋଟେ ଜାଗାରେ ଧନଟାକୁ ଉଡେଇଦବା କଥା କୁହାହଉଛି, ଆଉ ଗୋଟେ ଜାଗାରେ ଧନଟାକୁ ସଞ୍ଚୟ କରିବା କଥା କୁହାହଉଛି। ତାହେଲେ କଣ ହେଲା ନା, ଏଥିରେ ଶବ୍ଦ ଗୁଡାକ ସମାନ ଭାବରେ ଆମେ ଦେଖିଲେ, କିନ୍ତୁ ତାତ୍ପର୍ଯ୍ୟ ଅଲଗା ହେଇଗଲା, ଇଣ୍ଟେନସନ ଅଲଗା ହେଇଗଲା। ବୁଝିଲ ନା? ବୁଝିଲ ନା ନାଇଁ? ଆଜ୍ଞା ସାର। ଏବେ ଯମକ ଅଳଙ୍କାରକୁ ଆସିବା। ଆମେ କୋଉ ଅଳଙ୍କାର ଆଲୋଚନା କରୁଛେ? ସାଉଣ୍ଡ ବା ଧ୍ୱନି ହେଲା, ଶବ୍ଦର ବେସ୍ ହେଲା ସାଉଣ୍ଡ ବା ଧ୍ୱନି। ଆଚ୍ଛା, ତ ବର୍ତ୍ତମାନ କଥା ହେଲା ଯେ ଇଏ ଯମକ ଅଳଙ୍କାରକୁ ଆସିବା। ଯମକ ଅଳଙ୍କାର ତମେ ସବୁ ଜାଣିଛ ସହଜିଆ ଜିନିଷଟା, ଏଠି କଣ ହବ ନା, ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ ପୁନରାବୃତ୍ତି ହଉଥିବ ବୋଲିକି ବୁଝୁଛି ନା, ଭିନ୍ନ ଯୁକ୍ତ ଅର୍ଥ ଯୁକ୍ତ ବୋଧ ଯୁକ୍ତ କ ସମାନ ହେଲା ଭିନ୍ନାର୍ଥ ବୋଧ କ, ଭିନ୍ନ ମାନେ ଡିଫରେଣ୍ଟ ବା ଅଲଗା ଅଲଗା, ଅର୍ଥ ମାନେ ବୁଝିପାରୁଛ ସେନ୍ସ ମାନେ ଅର୍ଥ ଯୋଉଟା ବୁଝିପାରୁଛ, ଭିନ୍ନାର୍ଥ ବୋଧ କ ବୋଧ ମାନେ ହେଲା ବୁଝେଇବା, କ ମାନେ ହେଲା ଯିଏ ବୁଝାଏ ହେଲା। ତ ଭିନ୍ନ ଭିନ୍ନ ଅର୍ଥକୁ ଯିଏ ବୁଝାଏ ଏକ ପଦରେ ପ୍ରକାଶ କର, କଣ ହବ ତମର ଏକ ପଦୀକରଣ ଗୋଟେ ଅଛି, ତ ଭିନ୍ନ ଭିନ୍ନ ଅର୍ଥକୁ ଯିଏ ଏକ ପଦୀକରଣ ପାଇଁ କୌଣସି ମାନେ ଯୋଉ ଗ୍ରାମାର ବହିରେ ଯୋଉ ଅଛି ଦେଇଛି ସବୁ ସେଇ ସେଇଗୁଡାକ ବାହାରେ ବି ପଡିପାରେ, ତେଣୁ ଏକ ପଦୀକରଣ ପାଇଁ ତମେ କଣ କରିବ ନିଜେ ଚତୁର ହବ, ଦେଖିବ ଯେ ଏଠି କଣ କୁହାଯାଇ ପାରେ ମାନେ ସେଇଟା ଚିନ୍ତା କରିଦେଲେ ଏକ ପଦୀକରଣଟା ଇଜି ହେଇଯିବ। ତେଣୁ ଭିନ୍ନାର୍ଥ ବୋଧକ ତାହେଲେ ଆମେ ଜାଣିଲେ କଣ ନା, ଭିନ୍ନାର୍ଥ ବୋଧକ ଏକ ପ୍ରକାରର କଣ ନା, ଶବ୍ଦ ମାନଙ୍କର ଯଦି ପୁନରାବୃତ୍ତି ହବ ବା ରିପିଟିସନ ହବ ତାହେଲେ ଆମେ ତାକୁ କହିବା ଯମକ ଅଳଙ୍କାର। ଏଇ ଯମକ ଅଳଙ୍କାର ହଉଛି ତମର ବିଭିନ୍ନ ଭାଗରେ ବିଭକ୍ତ, ଯେମିତି ଆଦ୍ୟ ଯମକ, ଆଦ୍ୟ ଯମକ ହଉଛି ପଦର ଆଦ୍ୟ ଆଦ୍ୟରେ ରହିବ ଯମକଟା ହେଲା, ତ ଜାଣିଛ ଏଇଟା ବରଜୀବ ରସେ ଦେଇ ମାନସ ବରଜୀବ ରସେ ଅମୈଧ ଗ୍ରାସ, ତେଣୁ ବରଜୀବ ହଉଛି ଗୋଟେ ଶବ୍ଦ ଏଠି ଆଉ ରସେ ହଉଛି ଗୋଟେ ଶବ୍ଦ, ଏଟା ଦିଟା ୱାର୍ଡ ଅଛି ଏଠି, ଗୋଟେ ବରଜୀବ ବା ଦିଟା ପଦ ଅଛି ଏଠି ବରଜୀବ। ଆଚ୍ଛା ମୁଁ କାହିଁକି ପଦ କହୁଛି, ଶବ୍ଦ ଗୁଡିକ ବାକ୍ୟରେ ବ୍ୟବହାର ହେଇଯାଇଛି, ବାକ୍ୟରେ ଯେତେବେଳେ ଶବ୍ଦ ଗୁଡାକ ବ୍ୟବହାର ହେଇଯିବ ତା ନା ଆଉ ଶବ୍ଦ ହବନି, ତା ନା ହେଇଯିବ ପଦ, ଏବଂ ସେ ପଦର ପୁଣି ନା ହେଇଯିବ ବିଶେଷ ପଦ କି ବିଶେଷଣ ପଦ କି ସର୍ବନାମ ପଦ ଏଇସବୁ ନା ହେଲା କି। ତେଣୁ ବରଜୀବ ରସେ ଇଏ ହଉଛି ବରଜୀବ ଗୋଟେ ଶବ୍ଦ, ରସେ ହଉଛି ଗୋଟେ ଶବ୍ଦ, ତେଣୁ ବରଜୀବର ଅର୍ଥ ହେଉଛି ଶ୍ରେଷ୍ଠ ଜୀବ ହେଲା, ବର ମାନେ ହଉଛି ଶ୍ରେଷ୍ଠ, ଜୀବ ମାନେ ହଉଛି ଜୀବ, ତେଣୁ ବରଜୀବ ଅର୍ଥ ହେଉଛି ଗାଈ, ତା ରସରେ ମାନେ ତା କ୍ଷୀର ମାନେ ସେ ଯୋଉ ଗାଈ କ୍ଷୀର ଦିଏ ତ ସେଇ କ୍ଷୀର ଦବା ପାଇଁ ଯଦି ଗୋଟେ ଘୁଷୁରୀଟା ଚେଷ୍ଟା କରେ ଏବଂ ସେଥିପାଇଁ ସିଏ ବରଜୀ ବରସେ, ଠିକ ଦେଖ ଏକା ରକମର ଶୁଭୁଛି, ଆଗକୁ ତମର ଶୁଭୁଛି ବରଜୀ ବରସେ, ତଳେ ବି ଶୁଭୁଛି ବରଜୀ ବରସେ, କିନ୍ତୁ ସେଠି ଅଛି ବରଜୀବ ଗୋଟେ ରସେ ଗୋଟେ, ଏଠି ଅଛି ବରଜୀ ବରସେ, ବରସେ ମାନେ ୱାନ୍ ଇୟର। ଆଚ୍ଛା ବରସେରେ କି ପ୍ରତ୍ୟୟ ଅଛି କୁହ ତ, ଏ ବରସରେ କି ପ୍ରତ୍ୟୟ ଅଛି, ବରସେ କି ପ୍ରତ୍ୟୟ, ଏ ପ୍ରତ୍ୟୟ ନାହିଁ ନା। ଆଚ୍ଛା କି ଏଇ ଏ ପ୍ରତ୍ୟୟଟା କଣ କୁ ବୁଝଉଛି କୁହ ତ, ଏ
ଏ ପ୍ରତ୍ୟୟର ଆଭିମୁଖ୍ୟଟା କଣ ଏଠି କୁହ ଭୁଲ କୁହ କାର୍ଯ୍ୟ ସମ୍ପନ୍ନ ନା କାର୍ଯ୍ୟ ନୁହେଁ ସଂଖ୍ୟାକୁ ବୁଝଉଛି ସଂଖ୍ୟା ହେଲା ବରଷେ ମାନେ ବର୍ଷ ସଂଖ୍ୟା ଏକ ବର୍ଷ ହଁ ଏଇ ଯୋଉ ଯେତେବେଳେ ଆଭିମୁଖ୍ୟ ସବୁ ପଢିବ ଏଇ ଟାଇପ୍ର ଚିନ୍ତା କରିବ ଯେ କଣ ମାନେ ଆକ୍ଚୁଆଲି ଆକ୍ଚୁଆଲି ଗ୍ରାମରଟା ତମେ ଯଦି ସେନ୍ସକୁ ଦେଖିବ ଗ୍ରାମର ଇଜି ହେଇଯିବ ସେନ୍ସ ବୁଝିପାରୁଛ ନା ସେନ୍ସ ମାନେ ଅର୍ଥ ହେଲା ଆଚ୍ଛା ସେନ୍ସ ପାଖରେ ଯିବାନି ତାହେଲେ ଏଠି ହେଇଗଲା ଆଦ୍ୟ ଜମକ ହେଇଗଲା ତାପରେ ଆମେ ଆସିବା ମଧ୍ୟ ଜମକ ମଧ୍ୟ ଜମକ ମାନେ ପଦର ମଝିରେ ଯଦି ଜମକ ରହିଲା ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ ଭ୍ରମତି ଭ୍ରମରେ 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 ଏ ଶୋଭିତ ତେଣୁ ଏଟା ଲାବଣ୍ୟବତୀରେ ଏଠି କଣ ହଉଛି ନା ସଖୀ ସଖୀ କଥା ହଉଛନ୍ତି ସେ କହୁଛନ୍ତି ଯେ ଦେଖରେ ନଳିନୀ ଫାଷ୍ଟ ନଳିନୀର ଅର୍ଥ ହଉଛି ସଖୀ ବା ପଦ୍ମିନୀ ଜାତୀୟ ସ୍ତ୍ରୀ ନଳିନୀ ନରେ ହର୍ଷଇ ହାଁ ମାନେ ସମ୍ବୋଧନରେ ମନେ ରଖିଥିବ ପିଲାମାନେ ସଂସ୍କୃତରେ ଯେତେବେଳେ ତମେ ଗୋଟେ ଝିଅକୁ ସମ୍ବୋଧନ କରିବ ଧର କହୁଛ ହେ ମାଳତୀ ତାହେଲେ ସେଠି ତରେ ହସେଇ ହେ ଜନନୀ ତାହେଲେ ନରେ ହସେଇ ଏଇଠି ସେଥିପାଇଁ ନଳିନୀରେ ହର୍ଷଇ ହେଇଛି ସେ ସଖୀ ତ ତାକୁ ନଳିନୀ ବୋଲି ସମ୍ବୋଧନ କରାଗଲା ନଳିନୀ ନଳିନୀରେ ପୂରିତ ମାନେ ଏଠି କୁହାହଉଛି ଯେ ନଳିନୀ ମାନେ ପ୍ରଥମ ନଳିନୀଟା ହଉଛି ପଦ୍ମିନୀ ଜାତୀୟ ସ୍ତ୍ରୀକୁ ସମ୍ବୋଧନ କରାଗଲା ଦ୍ୱିତୀୟ ନଳିନୀ ହଉଛି ପୋଖରୀ ବା ପୁଷ୍କରିଣୀ ତୃତୀୟ ନଳିନୀ ହଉଛି ପଦ୍ମ ସେମିତି ଭ୍ରମରେ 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 ତିନିଟାର ଅର୍ଥ ହଉଛି ଭ୍ରମରେ ଫାଷ୍ଟ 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 ଭ୍ରମରେ ହଉଛି ଭ୍ରମର ମାନେ ତାହେଲେ କୁହ ତ ଏଠି ଭ୍ରମରରେ କୋଉ ପ୍ରତ୍ୟୟ ଲାଗିଛି ହଁ ୟାର ଆଭିମୁଖ୍ୟ କଣ କୁହ ବହୁ ସଂଖ୍ୟାକୁ ବୁଝାଉଛି ମାନେ ଭ୍ରମର ମାନ ବହୁ ବଚନ କହିପାରୁନ ନା ବହୁ ସଂଖ୍ୟା କହିବା ବହୁ ବଚନକୁ ବୁଝାଉଛି ଦେଖ ଏଟା ଗୋଟେ ଗୋଟେ ଜାଗାରେ ବହୁ ବଚନକୁ ସୂଚାଉଛି ଭ୍ରମରେ ମାନେ ଭ୍ରମରେ ମାନେ ହେଲା ଆଚ୍ଛା ଆଉ ଗୋଟେ ଭ୍ରମର ଅର୍ଥ ସେକେଣ୍ଡ ଭ୍ରମର ଅର୍ଥ ହଉଛି ବିମଳ ହେଇକି ମାନେ ଭ୍ରମବଶତ ବିଭ୍ରାନ୍ତି ବଶତ ଭୁଲ ବଶତ ଇମୋସନାଲ ହେଇଯାଇଛନ୍ତି ସେମାନେ ଆଉ ଶେଷ ଭ୍ରମରେ ହଉଛି ଭଉଣୀ ମାନଙ୍କ ଦ୍ଵାରା ଜଳର ଭଉଣୀ ତେଣୁ ଏଟା ତମର କି ମଧ୍ୟ ଜମକ ହେଲା ଏଟା ବହିରୁ ମୁଁ କହିଦଉଛି ତମକୁ ସୁବିଧା ହବ ଅନ୍ତ୍ୟ ଜମକଟା ହଉଛି ପଦର ଶେଷରେ ରହିବ ଯେମିତି ସ୍ନାନ ସମୟ ମୋ ପୟରେ ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ ତେଣୁ ସ୍ନାନ ସମୟରେ ମୋ ପୟରେ ମାନେ ମୋ ପୟରେ ଅର୍ଥ ଏଠି ହଉଛି ଜଳରେ ପୟର ଅର୍ଥ ହଉଛି ଜଳ ତେଣୁ ପୟରେ ଆଉ ହଉଛି ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ ସେକେଣ୍ଡ ପୟରେ ହଉଛି ପାଦ ହେଲା ପ୍ରଥମ ପୟରେ ହଉଛି ଜଳରେ ସେକେଣ୍ଡ ପୟରେ ହଉଛି ପାଦରେ ତାହେଲେ ବୁଝିପାରିଲ ନା ମାନେ କାନକୁ ସମାନ ଶୁଭୁଛି ଭିନ୍ନାର୍ଥ ବୋଧକ କିନ୍ତୁ ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ ବାରମ୍ବାର ଆବୃତ୍ତି ହଉଛି ଆଚ୍ଛା ମତେ କୁହ ତ ଦେଖିବା ସ୍ନାନ ସମୟ ମୋ ପୟରେ ମାନେ ମୋ ପୟରେ ମାନେ କଣ ଫାଷ୍ଟ ଜଳରେ ଆଚ୍ଛା ତାହେଲେ କୁହ ମୋ ଏଇ ଯୋଉ ପୟରେଟା କୋଉ କାରକ କୋଉ ବିଭକ୍ତି ସାର ଅଧିକରଣ କାରକରେ କି ବିଭକ୍ତି ହଁ ହେଲା ସପ୍ତମୀ ଠିକ ଅଛି ଦ୍ୱିତୀୟଟା କଣ କୁହ ପୟରେ ମାନେ କଣ ଏଠି ପାଦରେ ଠିକ କହୁଛ ଏଟା କୋଉ କାରକ କୋଉ ବିଭକ୍ତି ସାର ସେଟା ତୃତୀୟ ବିଭକ୍ତି କରଣ କାରକ ଏଠି ପୟରେ ମାନେ ପାଦ ଦ୍ଵାରା ମାନେ ଆମେ ପୁରା ଗାଉଲି ୱାର୍ଡକୁ ନେଇଯିବା ପୟରେ ହଉଛି ପାଦ ଦ୍ଵାରା ମାନେ ପାଦ ଦ୍ଵାରା ମାନେ ଦ୍ଵାରା ରେ ଦ୍ଵାରା ଦେଇ ମାନଙ୍କ ଦ୍ଵାରା ମାନଙ୍କ ଦେଇ ଜାଣିଛ ରେଠି ଠାରେ ମାନଙ୍କ ଠି ମାନଙ୍କ ସପ୍ତମୀ ତେଣୁ କର୍ତ୍ତା କର୍ମ ଚ କରିଲେ ଗୋଟେ ଶୋକ ନାଇଁ ନା
কর্তা কর্মচ করণম সম্প্রদান তথৈব চ অধিক সরি উপাদান চ অধিকরণম ইত্যা হচ্ছে কারকালি ষট কর্তা কর্মচ করণম সম্প্রদান তথৈব চ উপাদান চ অধিকরণম ইত্যা হচ্ছে কারকালি ষট ছটা কারক আছে আউ সম্বন্ধে সৃষ্টি হয়ে বলি তাকে কারকরে নিয়া হবে তারপরে এটা গলা অন্ত্য অন্ত্য চমক গলা অনুসার দেব কর্তা কর্মচ করণম সম্প্রদান লিখিল তথেই বচ তথেই মানে তথা যুক্ত এব যুক্ত চ হেলা তথেই বচ তথা তথে বচন টাকু লেখ তো থরে ঐকার বো আউ চ হেলা তথে বচ তা তলকু লেখ উপাদান চ অধিকরণম উপাদান চ অধিকরণম করণম এটি হলন্ত ম দেব কৌচি কাইকি হলন্ত ম রহি উপাদান চ অধিকরণম হলন্ত ম ইত্যাহু ইত্যাহু হেলা হর্ষই তরে ইয়া আকার হরে হর্ষৌ ইত্যাহু চ চ কারকাণী অণরে হর্ষই কারকাণী ষট মূর্ধন্য ষট তারপরে টরে কম আচ্ছা মু যে কহিলি না উপাদান চ অধিকরণম ইত্যাহু চ কারকাণী ষট সে যে অধিকরণম রে কহিলি হলন্ত ম দেওয়া পাই মানে সংস্কৃতরে নিয়ম আছে যে যদি যেটি অনুসার লাগিব তাপরে যদি স্বরবর্ণ থাকবে তাহলে সেটা অনুসার বদলে হলন্ত ম হয়েযিব তেমন ইত্যাহুরে যেহেতু ই অছি স্বরবর্ণ অছি সেইপাই তা পূর্বর যে অনুসার পরিবর্তে হেলা অধিকরণ হ্যাঁ মোর হলন্ত ম লাগিলা এটা গোটে সূত্র অছি মনে রাখতাম এটা আগে আমার ওড়িয়ারে কাম দেবি তুমি তথাপি তুমি মনে রাখতাম কেতবে কোটি দরকার হব তারপরে আমি আসিবা মাড়জনক মাড়জনকরে কোন হব না পদ মধ্যে ভিন্নার্থ বোধক সমচারিত শব্দ বারম্বার বারম্বার প্রয়োগ তেমন হলে যাই কি মালজমক অলঙ্কার তো তুমি সব মালজমকটা জাণিছ যে বৃহৎ ভানু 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 প্রভা তাপ না তেমন এটি রাম ভানু মাল শব্দ গুড়ি বারম্বার ভিন্ন ভিন্ন অর্থে প্রয়োগ হয়েছি তেমন মালজমক অলঙ্কার খেয়াল সর্বজমক হচ্ছে সবুড়ে জমক সর্বত্র জমক রহলা সেটা আমি সর্বজমক কুছে আচ্ছা তুমি এটি গুড়ি কিন্তু গোটে জিনিস নোটিস কর যে এইগুড়াকে কিন্তু কানকু সুন্দর শুভুছি আমি এটা বারম্বার কহিলাম কিন্তু আমি কহিলাম বৃহৎ ভানু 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 প্রভা তাপ না বৃত তমাল মাল মালতী লতা জয়ী এটা কহিলা আমি কানটা সুন্দর শুভুছি এটা কিন্তু সত তেমন রাম ভানু মাল এই তিনটা যে শব্দ ইয়ে ভিন্ন ভিন্ন অর্থে কিন্তু বারম্বার বারম্বার আবৃত্তি হল তেমন আমি কহিলে যে মালজমক অলঙ্কার এ সরি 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 হ্যাঁ মালজমক এটা সর্বজমকটা তারপরে সর্বজমক আসবে সর্বজমকটা কোন হব না পদর সর্বত্র যদি চমক রহিল তো হব অহি মকর তাপন আসে শোভা সারস চক্রে মানে অহি আউ মকর অহি মকর তাপন আসে শোভা সারস চক্রে তারপরে অহিমকর তাপন আসে শোভা সারস চক্রে অহিমকর মানে ঠান্ডা এ গরম তার তাপন আসে শোভা সারস চক্রে সারস হাইফেন চক্রে প্রথম সারস চক্রে কিন্তু নাই হাইফেন নাই তেমন অহিমকর তাপন আসে শোভা সারস চক্রে মানে সেটি অহি অলগা করদেব মকর অলগা করদেব আউ তাপরে করিব অহিমকর মানে যোটি দেব এটি তার মানে অহিমকর হিম মানে হলো থা কর মানে হলো কিরণ যৌ কিরণের থাটা না তেমন অহিমকর তাপন আসে শোভা সারস চক্রে এই সারস হাইফেন চক্রে তেমন এটি কিন্তু দেখ এই টোটাল যে তুমি দেখি দুইটা যাক পাত এই দুইটা যাক পাতরে দেখছ সমান শব্দ অছি কিন্তু অলগা অলগা অর্থ অছি অহি মানে হলো সর্প মকর মানে হলো মগর সারস চক্র মানে পদ্মসর্প ফার্স্ট লাইন কমপ্লিট হয়ে গেল তারপরে হচ্ছে অহিমকর অর্থ হচ্ছে সূর্য
ମାନେ ଯାହାଙ୍କ କିରଣ ଥଣ୍ଡା ନୁହେଁ। ଆଉ ସାରସ ହାଇପେନ ଚକ୍ର ହଉଛି ହଂସ ମଣ୍ଡଳ ହେଇଗଲା। ତେଣୁ ମୁଁ ଆମର କଣ୍ଡିସନ କଣ ଥିଲା ମାନେ ଯମକଳଙ୍କାର କଣ୍ଡିସନ କଣ ଭିନ୍ନାର୍ଥ ବୋଧକ ଶବ୍ଦ ବାରମ୍ବାର ଭିନ୍ନ ଅର୍ଥକୁ ବୁଝାଉଥିବା ଆମେ ଯଦି ଗାଉଁଲି ଭାଷାରେ କହିଲା ଭିନ୍ନ ଭିନ୍ନ ଅର୍ଥକୁ ବୁଝାଉଥିବା ଏକ ପ୍ରକାର ସତ ଯଦି ବାରମ୍ବାର ବାରମ୍ବାର ଆବୃତ୍ତି ହେଲା ତ ଏଠି ହେଲା ନା ସର୍ବଜମକ ହେଲା ତ ନା ହେଲାନି ପଢିଦେବା ଆପଣ ହେଲା। ତାପରେ ଆମେ ଆସିବା ଶେଷ ଅଳଙ୍କାରକୁ। ଶେଷ ଅଳଙ୍କାର ଗୋଟେ ବଢିଆ ଅଳଙ୍କାର ହେଲା। ଏଥିରେ ଏଥିରେ କାନକୁ ବି ଭଲ ଶୁଭେ ଆଉ ୟାର ଇଣ୍ଟେନସନ ବି ବହୁତ ସୁନ୍ଦର ହେଲା। ୟାକୁ ଶେଷ ଅଳଙ୍କାର ବୋଲି ଆମେ ତାକୁ କହୁଛେ। ଶେଷ ଅଳଙ୍କାର କଣ ହବ ନା ଯୋଉଠି ଗୋଟିଏ ଶବ୍ଦରୁ ଭିନ୍ନ ଭିନ୍ନ ଅର୍ଥ ବିଶେଷ କରି ଦୁଇ ବା ଅନେକ ଅର୍ଥ ପ୍ରକାଶ ପାଏ ସେଠି ଶେଷ ଅଳଙ୍କାର ହୁଏ। ତେଣୁ ଯୋଉ ଯୋଉ ଶବ୍ଦଟା ବା ଯୋଉ ପଦଟା ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ ଶ୍ଲିଷ୍ଟ ପଦ କୁହାଯାଏ। ଶ୍ଲିଷ୍ଟ ପଦ ମାନେ ଯୋଉ ପଦଟା ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ ଶ୍ଲିଷ୍ଟ ପଦ କହନ୍ତି। ଏଇ ଶ୍ଲେଷ ଅଳଙ୍କାର ତିନି ଭାଇ ବ୍ୟକ୍ତ ଅଭଙ୍ଗ ସଭଙ୍ଗ ଅଭଙ୍ଗାଭଙ୍ଗ ବା ସଭଙ୍ଗାଭଙ୍ଗ ମୁଁ ଗୋଟେ ଉଦାହରଣ ଦେବି ସେଇଟା ତିନିଟା ଯାକ ଅଛି ତେଣୁ ସେଇ ତିନିଟାକୁ ଆମେ ନେଇଯିବା। ଯେମିତି ଆମେ ଧର ଆମେ ଗୋଟିଏ ଉଦାହରଣ ନବା ଯେ ବାବୁ ନାକଶ୍ରୀ ଦାନ ଯୋଗ୍ୟ ଯଶାକୁ ବିହର କାନନ କରି ଆଲିଙ୍ଗନ ଏଇଟାକୁ ନେଇଯିବା। ଏଇଟାକୁ ନେଇଗଲେ କାମ ହେଇଯିବ। ଏଇଟାକୁ ଦେଖ ମାନେ ଗୋଟିଏଟାରେ ତିନିଟା ଯାକ ଅଛି ମୁଁ ଏଇଟା କହିବା ପାଇଁ ଚାହୁଁଥିଲି ତମକୁ। ୟାକୁ ଆମେ ଯଦି ଏଇଟା ଅଭଙ୍ଗ ମାନେ ନ ଭାଙ୍ଗିକି ଗୋଟେ ମିନିଂ ହେଲା ନ ଭାଙ୍ଗିକି ଗୋଟେ ଅର୍ଥ କଣ ଦେଖ ନ ଭାଙ୍ଗିଲେ କଣ ଅର୍ଥ ହଉଛି କୁହ ତ ଦେଖିବା କୁହ। ୟାକୁ ଭାଙ୍ଗିବାନି ଗୋଟେ ଅର୍ଥ ହବ। ବାବୁ ଏଠି କିଏ ଲକ୍ଷ୍ମଣଙ୍କ ପ୍ରତି ନା ସେ ସୁର୍ପଣଖା ଜିଦ ଧରିଲା ନା ରାମକୁ ବାହା ହବ ବୋଲି। ରାମଚନ୍ଦ୍ର କଣ କହିଲେ ଯେ ମୁଁ ତ ବାହା ହେଇସାରିଛି ବାସ ବାସ ମୋ ବାହା ସାନ ଭାଇ ବାହା ହେଇନି ତମେ ତାକୁ ତା ପାଖକୁ ଯାଅ ଗୋଟେ ଚିଠି ଲେଖିଦଉଛି ତମେ ଯା। ଏବଂ ସେଇ ଚିଠିରେ ଯଦି ଆମେ ୟାକୁ ନ ଭାଙ୍ଗିବା ଏଇ ଅର୍ଥଟା ପ୍ରକାଶ ପାଇବ ରେ ବାବୁ ଲକ୍ଷ୍ମଣ ଏଇ ଯୋଉ ସ୍ୱର୍ଗ ସମ୍ପଦ ନାକଶ୍ରୀ ଅର୍ଥ ହଉଛି ସ୍ୱର୍ଗ ସମ୍ପଦ ଦାନ କରୁଥିବା ଯୋଗ୍ୟ ଦଶା ବା ଯୋଗ୍ୟ ସ୍ତ୍ରୀକୁ ତମେ ତାକୁ ଧରିକି ସାଙ୍ଗରେ ତମେ କାନନରେ କଣ କରି ବିହାର କରିବ କାନନ ମାନେ ଜଙ୍ଗଲ ଆଉ ତାକୁ ଆଲିଙ୍ଗନ କରିବ ଏଟା ଏଟା କି ଅର୍ଥ ମୁଁ ପ୍ରକାଶ କଲି କୁହ ତ ସେଟା ଅଭଙ୍ଗ କାହିଁକି ଅଭଙ୍ଗ କାହିଁକି ଅଭଙ୍ଗ ଭଙ୍ଗା ଗଲା ନାହିଁ ପଦ ହଁ ତାହେଲେ ବର୍ତ୍ତମାନ ଭାଙ୍ଗିକି ଗୋଟେ ଅର୍ଥ ଦେଖିବା କଣ ହଉଛି ଭାଙ୍ଗିକି ଅର୍ଥ କଣ ହବ ନା ନାକଶ୍ରୀ ମାନେ ହଉଛି ନାସିକାର ସୌନ୍ଦର୍ଯ୍ୟ ୟାକୁ ଭାଙ୍ଗିଲେ ଏଇ ଅର୍ଥ ଆସିବ। ଦାନ ମାନେ ହଉଛି ଛେଦନ କରିବା ହେଲା ଆଉ ବି ହର ମାନେ ବିଶେଷ ଭାବରେ କାଟି ପକାଇବ ହର ମାନେ ଛେଦନ କରିବା କାନ ନ କରି ଆଲିଙ୍ଗନ ମାନେ ଆଲିଙ୍ଗନ ନ କରିକି ତେଣୁ ଏଟା ଆମେ ଭାଙ୍ଗିକି ଗୋଟେ ଅର୍ଥ ପ୍ରକାଶ କଲେ ଯେ ଏଠି ମାନେ ରାମ ଲେଖିଲେ ଚିଠିଟା ଯେ ବାବୁ ଲକ୍ଷ୍ମଣ ତମେ ଗୋଟେ କାମ କର ଏଇ ଯୋଉ ଝିଅଟା ଯାଉଛି ନା ଏ ଝିଅଟା ସ୍ତ୍ରୀ ଲୋକଟା ନାଇଁ ଝିଅଟା ନା ବା ଇଏ ସୁର୍ପଣ ତାର ଯୋଉ ନାସିକାର ସୌନ୍ଦର୍ଯ୍ୟଟାକୁ ତମେ କଣ କର ନା ତାକୁ କାଟି ପକା ହଁ ଛେଦ କର ଆଉ ତାକୁ ବିହର ମାନେ ତାକୁ କାଟିଦିଅ ହଁ ନାଇଁ ବିହର କାନ ମାନେ କାନଟାକୁ ବି କାଟିଦିଅ ତା ନାକଟାକୁ ବି କାଟିଦିଅ କାନଟାକୁ ବି କାଟିଦିଅ ନ କର ଆଲିଙ୍ଗନ ଆଲିଙ୍ଗନ କରନି ତେଣୁ ଗୋଟେ ଭାଙ୍ଗି ଦେଇକି ଗୋଟେ ଅର୍ଥ ପ୍ରକାଶ ପାଇଲା ହେଲା ହେଲା ଏଟା କି କି ଅଳଙ୍କାର ହେଲା ଏ କି ସଭଙ୍ଗ ହେଇଗଲା। ଆଚ୍ଛା ବର୍ତ୍ତମାନ କଥା ହେଲା ଯୋଉ ଅଳଙ୍କାରରେ ଅଭଙ୍ଗ ବି ଅଛି ସଭଙ୍ଗ ବି ଅଛି ହେଲା ନା ତିନିଟା ଅଳଙ୍କାର କମ୍ପ୍ଲିଟ ହେଲା ନା ଆଜ୍ଞା ତାହେଲେ
ଆମର ସରିଲା କଣ ନା ସଭଙ୍ଗ ସରିଲା, ଅଭଙ୍ଗ ସରିଲା, ଭଙ୍ଗାଭଙ୍ଗ ବି ସରିଲା ହେଲା। ତାହେଲେ ଆମେ ଆଜି ପାଠ ପଢିଲେ ବର୍ତ୍ତମାନ ଆମେ ଗୋଟେ ଟେକ୍ନିକ ଜିନିଷ କରିବା। ଆଚ୍ଛା ମତେ କୁହ ତ ଏଇ ଯୋଉ ତିନି ପ୍ରକାରର ଅଳଙ୍କାର ଆମେ ପଢିଲେ ଆଜି ଶବ୍ଦ ଅଳଙ୍କାର, ଏଥିରେ କୋଉ ଅଳଙ୍କାରଟା ଚାରିଆଡେ ଥାଏ କୁହ ତ? ଅନୁପ୍ରାସଟା ଚାରିଆଡେ ଥାଏ, ଚାରିଆଡେ ଥାଏ। ଆଚ୍ଛା କୋଉ ଅଳଙ୍କାରଟା ଟିକେ ବୁଲେଇ ପକେଇକି କୁହ ତ? ଆଉ କୋଉଟା ଶବ୍ଦ ଚାତୁରୀକୁ ନେଇକି କୁହ ତ? ବୁଝିଲ ନା କଣ? ତେଣୁ ଯମକ ଅଳଙ୍କାରରେ ମଧ୍ୟ ରହିଛି କଣ ରହିଛି, ଅନୁପ୍ରାସ ରହିଛି ହେଲା। ତେଣୁ ଶେଷ ଅଳଙ୍କାରଟା ବି କିନ୍ତୁ ଦେଖିବ ଟିକେ ଟିକେ ଏଇଟା ଟିକେ ଅର୍ଥ ଅର୍ଥ ସ୍ତର ମାନେ ଟିକେ ମିନିଂଟା ୟାର ଟିକେ ଅଲଗା କଣ। ଇଏ ସିନା କୁହା ହେଇଛି ଯେ ଶେଷ ମାନେ ଏଗୁଡାକ ସବୁ ଶବ୍ଦାଳଙ୍କାର ଠିକ ଅଛି, କାନକୁ ଶୁଭୁଛି ଠିକ ଅଛି ଓକେ, କିନ୍ତୁ ମିନିଂ ବି ଆଉ ତମେ ଜାଣିଛ ଭଲ ଭାବରେ ଯେ ଶବ୍ଦ ଯୋଉଠି ଅଛି ସେଇଠି ଅର୍ଥ ବି ଅଛି ହେଲା। କିନ୍ତୁ ବୁଲେଇ ବଙ୍କେଇକି ଅର୍ଥଟା ରହିଛି ଯମକରେ ରହିଛି ଆଉ ଏଇ ଯୋଉ ଶେଷରେ ବି ରହିଛି। କିନ୍ତୁ ସିଧାସଳଖ ଗୋଟେ ଅଳଙ୍କାର ହଉଛି ମାନେ ସିଲେବୁଲକୁ ପେସ୍ କରିକି ସିଲେବୁଲ, ସିଲେବୁଲ ମାନେ କଣ ଅକ୍ଷର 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 ସିଲେବୁଲ ଜାଣିଛ ତ? ବର୍ଣ୍ଣ ବା ଅକ୍ଷରକୁ ସିଲେବୁଲ କହନ୍ତି। ଧର କ, କଟା କଣ ଗୋଟେ ଗୋଟେ ସିଲେବୁଲ, ଗୋଟେ ସିଲେବୁଲ କ। ଆଚ୍ଛା କରେ ଆମେ ଦେଖୁଛେ ଦିଟା ବର୍ଣ୍ଣ ଅଛି, କଣ କଣ ଅଛି କହତ? ଖାଲି କ କହିବନି, ହଳନ୍ତ କ, ହଳନ୍ତ କ ଯୁକ୍ତ ଅ ସମାନ କ, ହଳନ୍ତ କ ଯୁକ୍ତ ଆ ସମାନ କା, ହଳନ୍ତ କ ଯୁକ୍ତ ହର୍ଷ ଇ ସମାନ କି, ହଳନ୍ତ କ ଯୁକ୍ତ ହର୍ଷ ଉ ସମାନ କୁ। ଏଇ ଯୋଉ ଦେଖୁଛ ଯେ କ ସିଲେବୁଲରେ ବା କ ବର୍ଣ୍ଣ ବା ଅକ୍ଷରରେ ଗୋଟେ ବ୍ୟଞ୍ଜନ ଧ୍ୱନି ଅଛି, ଗୋଟେ ସ୍ୱର ଧ୍ୱନି ଅଛି। ଏଇ ସ୍ୱର ଧ୍ୱନିଟାକୁ ମୂଳ ଉପାଦାନ ଭାବରେ ସିଲେବୁଲର କୁହାଯାଏ। ତେଣୁ ସିଲେବୁଲର ମୂଳ ଉପାଦାନ କିଏ ନା ସ୍ୱରବର୍ଣ୍ଣ ବା କେନ୍ଦ୍ର ବୋଲି ତାକୁ କୁହାଯାଏ। ଆଉ ଯୋଉଟା ବ୍ୟଞ୍ଜନ ମନଟା ଯୋଉ ଅଛି ତାକୁ ଆଶ୍ରିତ ବୋଲି କୁହାଯାଏ। ତାହେଲେ ମତେ କୁହ ନା ଏଇ କରେ କ ସିଲେବୁଲର ଆଶ୍ରିତ କିଏ? ହଳନ୍ତ କହିବ, ମନେ ରଖ କ ହଳନ୍ତ ନୁହେଁ, ହଳନ୍ତ କ। ଆଉ ଏଇ କ ସିଲେବୁଲର ମୂଳ ଉପାଦାନ ବା କେନ୍ଦ୍ର କିଏ? ସବୁ ମନେ ରଖ, ବଢିଆ, ଗୁଡ। ତାହେଲେ ଆମର ଆଜିର କ୍ଲାସଟା ଏଇଠି ଶେଷ ହେଲା। ଆମେ ଆଜି ପଢିଲେ କେତେ କଥା ପଢିଲେ ଆଜି, ଯେମିତିକି ଆମେ ପଢିଲେ ଅଳଙ୍କାରର ଉପଯୋଗିତା କଣ, ସାହିତ୍ୟର ଅଳଙ୍କାରର ଉପଯୋଗିତା କଣ, ଅଳଙ୍କାର କାହାକୁ କୁହାଯାଏ, ଅଳଙ୍କାରବାଦର ବିକାଶଧାରା ପଢିଲେ, ଅଳଙ୍କାର କେମିତି 4 to 125 ହେଲା ସେଟା ପଢିଲେ, ଅଳଙ୍କାରରେ କେମିତି ସାଉଣ୍ଡ ଆଉ ଯୋଉ ସାଉଣ୍ଡ ଇଫେକ୍ଟ ଆଉ ଆମର ସେନ୍ସ ସେଟା ପଢିଲେ, ତାପରେ ଆମେ ସାଉଣ୍ଡ କୁ ବେସ୍ କରିକି ଯୋଉ ଅଳଙ୍କାର ଶବ୍ଦ ଅଳଙ୍କାର ସେଟା ପଢିଲେ, ଏବଂ ଯୋଉଟା ରହିଲା ସେଟା ହଉଛି ସେନ୍ସ କୁ ବେସ୍ କରିକି ସେଟା ମୁଁ ନେକ୍ସଟ କ୍ଲାସରେ କାଲି ପଢେଇଦେବା, କାଲି କାଲି ଶେଷ କରିଦେବି ହେଲା। ସମସ୍ତଙ୍କୁ ଶୁଭରାତ୍ରି, ଭଲରେ ଥାଉ, ଆଉ ଥ୍ୟାଙ୍କ ୟୁ। ଆଉ ସମସ୍ତେ ପାର୍ଟିସିପେଟ କରୁଛ ମାନେ ମତେ ଲାଗୁଛି ଯେମିତି ଗୋଟେ ଲିଭିଂ କ୍ଲାସରେ ଆମେ ଅଛୁ ସେମିତି ଲାଗୁଛି, ଲାଇଭ କ୍ଲାସରେ ହେଲା। ଆଉ ଭଲରେ ଥାଉ, ଥ୍ୟାଙ୍କ ୟୁ, ଶୁଭରାତ୍ରି, ହଁ ଧନ୍ୟବାଦ।